ଆଜି ଘର ମାନେ କଣ ରୋଷେଇ କରୁଛନ୍ତି ବୁଧବାବୁ? କଣ ସଇଲାଣି ଅଣ୍ଡା ଝୋଳ? ନାଉ ଡଙ୍କ ତରକାରୀ ହେବ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ହାଲକା ହାଲକା କୁହୁଡ଼ିରେ ଆମର ଜୀବନ ସକାଳୁ ସକାଳୁ ଆଗେଇ ଚାଲିଛି। ସତୁରାଇ, ଇଏ କଣ ବା ଧାନ କୁଆଡ଼େ ନବ? ଆଜି କଣ ବେଳାବେଳି ଯାଇ ମାଛ ନେଇ ଆଇଲଣି? ଅତି ବେଳାଳି, ତମେ ନିହାତି 7:30 ଖଣ୍ଡେ ବେଳେ ମାଛ ଆଣି ପହଞ୍ଚୁ ତ? ଆଜି କଣ ଭେରାଇଟି ସବୁ ମାଛ ଆଇଛି? ଭାକୁର, ମିରକାଳି, ରୋହି। ଗାଡି କେତେବେଳେ ଆସି ଲାଗୁଛି? ରାତିରେ। ତମରି ଭଳିଆ ଅନେକ ବେପାରୀ ଯାଇ ସେଠି ନେଉଛନ୍ତି ବେପାରୀ, ତାଙ୍କର ରାତି 2-3 ବେପାରୀ ନେବେ। ସେ ବଡ ଟ୍ରକ ଆସୁଛି ନା? ଏ 407 ବଡ ଟ୍ରକ ପୁରା ଫୁଲ ହେଇ ମାଛ ଆସୁଥିବ? ଅନେକ ବାଟ ଚାଲି ଚାଲି ଆସିଲା ପରେ ଏପଟେ ମାହାରାକୁଳୁ ଗାଁଟି ପଡ଼ିଲା। ଲୁଣା ନଦୀ କୂଳରେ ଇଏ ଛୋଟିଆ ଗାଁ ମାହାରାକୁଳୁ। ଏଇ ଲୁଣା ବନ୍ଧ ଉପରେ ବେଲ ଗଛ ମୂଳେ ଭଗବାନ ଶିବ ଶଙ୍କରଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଗାଁ କେନାଲ ଉପରେ ପୋଲ ଯେତେବେଳେ ହେଉଥିଲା ସେହି ସମୟରେ ଏ ମାଙ୍କଡ଼ା ପଥର ଗୁଡ଼ିକ ଆଣି ଏପଟେ ସୁନ୍ଦର ପାହାଚଟିଏ କରାଯାଇଛି ନଦୀ ଭିତରକୁ ଯିବା ପାଇଁ। ଘରୁ କେବେ ଆସିଲ? ଏଇନା କାମ ଚାଲିଛି ଯୋଡ଼ା ବଡ଼ ବିଲରେ, ମାନେ କ'ଣ ଏଇ ଖଣିଜ ପଥର ନା କ'ଣ? ଗାଡ଼ି ଗାଡ଼ି ଏଇନା ମାନେ ରେଗୁଲାରଲି ଚାଲିଛି ନା ସେମିତି? ବନ୍ଦ ବାର ଥିଲା, ଚାଲିଛି, ଇଲେକ୍ସନ ଯାକ ଚାଲିବ ଚାଲିବ। ବହୁ ବର୍ଷ ହେଲା ଟ୍ରକ୍ ଚଲେଇଲେଣି? କେତେ ବର୍ଷ ଆନୁମାନିକ? ମୋର 2004 ଲାଇସେନ୍ସ, ଆଉ 2004 ଆସି 20 ଧରିବ ଆର ବର୍ଷକୁ। ଆଉ ବନ୍ଧ କଡ଼ରେ କେତେ ଲାଭ ହେଇଛି ଏଇ ବନ୍ଧ କଡ଼କୁ ମଡ଼େଇ ଦେଇଛନ୍ତି? ଆଉ ଏଇ ପଠାଟା ଟିକେ ଅଳ୍ପ ଅଛି ଜମି, ଆଉ ନଦୀ ଖାଇଗଲାଣି ବହୁତ। ଆଚ୍ଛା, ଏଇଟା ମାଡ଼ୁଛି ସେପଟେ ଖାଉଛି ନା କି? ଆଚ୍ଛା, ଇଏ ତ ଭଲ ସୁବିଧା ହେଉଛି ଆଉ। ମାନେ ଏଇଟା ନଦୀଟା ସାଡ଼ୁକୁ ପଳେଇ ଯାଉଛି? ଏ ପୋଟଳ ଆପଣଙ୍କର ସାନ ଭାଇର? ଏ ଗୋଲ ବାଇଗଣ କରିଛନ୍ତି, ଭଲ ବାଇଗଣ ହେଇଛି ଯେ, ଆଉ ଅମଳ କମ ଟିକେ, ଆଉ ମାନେ ଫଳ ଟିକେ କମ। ଆଉ ଅଲଗା ବାଇଗଣ ଗୁଡ଼ିକ ଯେତେ ଅଧିକ ଫଳ ହୁଏ, ଏ ବାଇଗଣ ଟିକେ କମ ଫଳ। ଆଉ କିନ୍ତୁ ଆର ଚାହିଦା ଟିକେ ଭଲ ବଜାରରେ। ଇଏ ଗୋଲ ଲାଉ, ଆଉ ଏଇଟା ଲମ୍ବରା ଲମ୍ବରା ନାହିଁ ଦାଦା? ବଡ଼ ବଡ଼ ଏ ବାଇଗଣ ଯେମିତି କଳା ବାଇଗଣ ଆସେ ନା ଲମ୍ବରା ଲମ୍ବରା। ଏଇ ସୁନ୍ଦର ସକାଳରେ ବହୁତ କଥା ମନେ ପଡ଼େ। ଅନେକ ଗାଁ ଗଣ୍ଡାର ଲୋକ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଦେଖା ହୁଅନ୍ତି, ତାଙ୍କ ସହିତ ସୁନ୍ଦର ସୁନ୍ଦର କଥା, ତାଙ୍କ ଜୀବନ ଜୀବିକାକୁ ନେଇ ସୁନ୍ଦର ସୁନ୍ଦର ଅନୁଭୂତି ମଧ୍ୟ ବହୁତ ଭଲ ଲାଗେ। ଲିଟିଲ, ସ୍କୁଲରୁ ଆସି ବର୍ତ୍ତମାନ ଡ୍ରଇଂ କ'ଣ ଚାଲିଛି? ଲିଟିଲ, ତୁ କ'ଣ କରିବୁ? ଛତା। ଆଉ ଖରାଦିନ ହେଲାଣି, ମତେ ଦେଇଯାଉ, ମୁଁ ଖରା ଟାଣରୁ ଟିକେ ବର୍ତ୍ତି ଯିବି ଆଉ। ଭୂତର ଦୁଇଟା ଆଖି ହେଇଗଲାଣି। ତାପରେ ଝିଅର ଲେଡ଼ିଜ୍ ଛତା ହେଇଗଲା ଆଉ, ଦୁଇ ପ୍ରକାର ରଙ୍ଗ ଦେଇଛି ଆଉ, ଗଙ୍କୁଳି ହେଲି। ହଉ କର ଧନ, ଏଇଟା କ'ଣ ହଉଛି? ଚିରିଗୁଣି, ଚିରିଗୁଣି କରୁଛି ଧନ। ହଁ, ତା ଚୁଟି ହେଲାଣି, ହଁ ସେ ପିଚା ସିନି ହେଇଛି। ଭୂତର କ'ଣ ମୁଣ୍ଡ ରଙ୍ଗଟା ମାଟିଆ ମାଟିଆ ଦିଆ ହବ ନା କ'ଣ? ଓ, ମୋ ମୁଣ୍ଡକୁ ଦେଖି କରୁଛୁ? ହଁ କର କର କର, ତାହେଲେ ତୁ ମୋ ମୁଣ୍ଡକୁ ଦେଖି କରୁଛୁ।
ମୋ ଚୁଟି ଗୁଡ଼ା କ'ଣ ସେମିତି ଠିଆ ଠିଆ ହେଇଛି? ଆମ୍ବ କୁଆଡ଼େ ଗଲା, ପାଚିବ କେତେବେଳେ ବା? ତତେ ଯଦି ଜଣେ କହିବ ତୁ ବସ୍ରେ ଯିବୁ ନା ଟ୍ରେନ୍ରେ ଯିବୁ ନା ଉଡ଼ାଜାହାଜରେ ଯିବୁ, ତୁ କେଉଁଥିରେ ଯିବୁ? ତୋର ତତେ କେଉଁଠି ଭଲ ଲାଗିବ ବସିବା ପାଇଁ? ଉଡ଼ାଜାହାଜରେ। ଝିଅ ତୋର ଉଡ଼ାଜାହାଜର ରାସ୍ତା କ'ଣ ଅଛି? ଆଉ ସେ ଯାଉଛି କେମିତି? ଉଡ଼ି ଉଡ଼ି ଯାଉଛି। ତାର ଗୋଟେ ବାଟ ନିହାତି ଅଛି ବୋଲି ସେ ଯାଉଛି ନା? ଆଉ ଚକ ଅଛି, ତାର ଅଛି। ଧନ ପିଚାସିନି ହେଇଗଲା? ପିଚାସିନ ଗୋଡ଼ କୁଆଡ଼େ ଗଲା? କାହିଁ ଟିକି ଟିକି ଗୋଡ଼? ତା ହାତ କାହିଁ? ହାତ ହାତ କ'ଣ ଖୋଜୁଛୁ କରିବା ପାଇଁ? ପେନ୍ସିଲ୍ରେ କରିଦେବ। ଆଚ୍ଛା ପିଚାସିନ ହାତ ହେଲା। ଓହୋ ଆଚ୍ଛା ହଁ ଆଚ୍ଛା ବାପଲ କେଡ଼େ କେଡ଼େ ହାତ ପିଚାସିନ ରହିଛି ଆଉ। ପିଚାସିନ ର ପେଟ କାହିଁ ବା? ଆଚ୍ଛା ତା ପେଟରେ କ'ଣ ପଇଛି? କ'ଣ ପଇଛି? ଧନ ହେଇଗଲା ପିଚାସିନ? ସେ କ'ଣ କହୁଛି କଣ୍ଢେଇ? ହଁ ସତରେ ଏଇଟା କ'ଣ ପିଚାସିନ? ଖାଇଦବ? ନାଇଁ ନାଇଁ ହଁ ବଲ ମିଳିଲା? ବଲ ଆଣିବ ଯାଇ ଚାଲ। କଣ ଭଜା ଚାଲିଛି କହମ? ତାଙ୍କ ପଇସା ଦିଅ, ବଲ ଆଣିବେ। ବଲ ହଜେ ଦେଇଛନ୍ତି ଫୋନ ପେରେ ନେଇ ଆସୁ ନା? ସେ ଦୋକାନରେ ବା ଫୋନ ପେ କାମ କରୁଛି, ସେ ରଖିଛନି। ମୋ ପାଖରେ ନାହିଁ, ତମେ ନହେଲେ ବାପା ଫୋନ ପେ ଫୋନ ପେରେ ତୋ ବାପାଙ୍କୁ କହିଦେବି ଫୋନ ପେରେ ନେଇ ଆସି। ତୋ ମାମା ଯୋଉ ଚେଞ୍ଜ ପଇସା ରଖିଥିଲା ସେଇଆକୁ ଆଣେ ଧନ, ମୋ ଫୋନ ପେରେ ପଇସା ନାହିଁ ଧନ, ମୋ ପାଖରେ ନାହିଁ। ଯା ତୋ ମାମା ଠାରୁ ଆଣେ। କୋଉଠି ରଖିଛି ମାମା? ମାମା କୋଉଠି ରଖିଛି? ଆମାଲ ଲୁଚେଇକି ରଖିଛ, ମୁଁ ଯାଇଥିଲି। ତମେ ସେଉଠୁ ବାପା ପୁଅ କି ନା ମାମା କୋଉଠି ଲୁଚେଇ ରଖିଛି, ତମେ ଯିବ ଖୋଜିବାକୁ, ଚୋରି କରିବ ନା କଣ? ଏ ଭଜା ବୁଟ ମା ଖାଉନୁ ବଢିଆ ଲାଗିବ, ତାତିଛି ଏ ଚୁଡ଼ା ବସ୍ତା। ଛତୁଆ ତମର ହବ? ତମେ ସକାଳେ ଯୋଉ ଖାଉଛ ହୁଙ୍କାରେ କଣ ଅଛି? ହୁଙ୍କାରେ ମୋ ବଡ଼ ପାଖରେ ସେ ହୁଙ୍କାରେ ଗୋଟେ ବଡ଼ ସାପ, ବଡ଼ ସାପ ଅଛି। ତୁ ଦେଖିଥିଲୁ? କୋଉଦିନ ଦେଖିଥିଲୁ? ମୋ ବଡ଼ବାପା ଦେଖେଇ ଦେଇଥିଲେ। ବଡ଼ବାପା ଦେଖେଇ ଦେଇଥିଲେ? ସେ ସାପ ରଙ୍ଗ କେମିତିଆ? ସାପ ରଙ୍ଗ ଧମଣା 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 କେମିତିଆ ଦେଖିବାକୁ ଝିଅ? ତା କଲର ହଳଦିଆ ହଳଦିଆ। ଚାଲ ଯିବା ଚାଲ, ବାଉଁଶ ବୁଦାରେ ପ୍ରବଳ ହୁଙ୍କା ହେଇଛି। ହୁଙ୍କା ଉଇ ମାନେ କରିଛନ୍ତି ମାଟି ସବୁ ସଂଗ୍ରହ କରି। ସାପକୁ ଟିକେ ଭଲ ଲାଗେ ସେ ଗାତ ଖୋଳି ରହିବା ପାଇଁ। ଆଉ ଦୋକାନ ପଡ଼ିଲା? ଆଉ କେତେ ବାଟ ଦୋକାନ ଖୋଲା ଅଛି? ଏ ବନ୍ଦ ଅଛି ବା, ଯା ଡାକ ଯା, ତାଙ୍କ ଦୋକାନ ବନ୍ଦ ହେଲା। ସିଏ ଯାଇଛନ୍ତି କୋଉଠି ମିଟିଂ ଯାଇଛନ୍ତି, ଖୋଲିଲେ ତମେ ଆସିବ ଆଉ। ସିଏ ଆସିବେ ଗୋଟାଏ ଖଣ୍ଡେ ବେଳୁ। ଗୋଡ଼ କ'ଣ ହେଇଗଲାଣି ଝିଅ? ନାଗା ସେ ନଙ୍ଗୁ ହେଇଛି ତା କ'ଣ ପାଉଡର ବୋଳି ହେଇଛି ନା କ'ଣ ବୋଳି ହେଇଛି? କଣ ଖାଇଛୁ ରାମ? କଣ ଚୁଡ଼ା? ଆଉ ତମ ଝିଅ ପଳେଇଲାଣି ଅଛି? ଆଉ ତୁ ତ ପାଉଡର ବୋଳିଛୁ, ପୁଣି ଗାଲେ କଳା ତ ବୋଳିଛୁ, ଦେଖାଯାଉ କାହିଁ କଳା ବୋଳି ହେଲୁ? ଆଜି ଘର ମାନେ କଣ ରୋଷେଇ କରୁଛନ୍ତି ବୁଧ ବାବୁ? ପଚାରନା ରୋଷେଇ ରୋଷେଇ କଣ? ସେପଟେ ତ ସେ ଲାଜ କରୁଛନ୍ତି ଆଉ। କଣ ଆଜି କଣ ବାସ୍ନା ହଉଛି ଲିଟିଲ? କଣ ହଉଛି ତାଙ୍କର ଆଜି? ହଁ ଏଇ ଅଣ୍ଡା ହଉଛି ତାଙ୍କର ଆଜି।
ଅଣ୍ଡା ଝୋଳ ନା ଅଣ୍ଡା କଷା ହେଉଛି? ଅଣ୍ଡା ଝୋଳ, ଶସ୍ତା ସୁନ୍ଦର ମଜବୁତ ଆଉ। ଯା ଅଣ୍ଡା ଝୋଳ ସଇଲାଣି ନା ଆଉ ଅଛି କେତେ ସମୟ? ସଇଲାଣି ଅଣ୍ଡା ଝୋଳ ନା ଆଉ ଡଙ୍କ ତରକାରୀ ହେବ। ଅଣ୍ଡା ଅନେକ ଲୋକ ବି ଖାଆନ୍ତିନି, କୁକୁଡ଼ା ଅଣ୍ଡା କ'ଣ ଖାଆନ୍ତି? ଆଚ୍ଛା, ସେ ତାର ସ୍ପେଶାଲ ହବ, ତା ତମର ବି ଟିକେ ବାଣ୍ଟ ରହିବ ଆଉ। ଆଉ ସାର ତାଙ୍କର କ'ଣ ଛଡ଼ଉଛନ୍ତି ସେଠି? ଶନି ମେଳା ବଢିବ। ଆଚ୍ଛା, କାଲି ଗୋଟେ ତାହେଲେ ପୁଣି ଖାଇବା ପିଇବା ବ୍ୟବସ୍ଥା ହଉଛି ଆଉ ନା? କଣ କାଲି କଣ ଖାଇବା ପିଇବା ବ୍ୟବସ୍ଥା ହବ ଭାଇ? ଭୋଗ ହବନି ବୁଧିଆ ଖାଇବା ବ୍ୟବସ୍ଥା କଲାଣି ଆଉ। ଆଉ କୀର୍ତ୍ତନ ଫିର୍ତ୍ତନ ହବ କି? ମା କଣ କହୁଛୁ? କଣ ତୋ ପୁଅ ଏଇଖିଣା ଗୋଟେ ବିଖ୍ୟାତ କଳାକାର, ଆଉ ବିଖ୍ୟାତ କଳାକାର ସ୍କୁଲ ନଗଲା ବୋଲି ସେ ବା ବୁଦ୍ଧିଆ ତା ନାଁ ଦେଇଛୁ ଛୋଟ ବେଳୁ। ସିଏ କଣ ଆଉ ନିର୍ବୁଦ୍ଧିଆ ଅଛି କି? ପ୍ରକାଶକୁ ଟିକେ ପଠାଅ। ପ୍ରକାଶ ଗଲାନି କାହିଁ ସ୍କୁଲ? କାହିଁ ଗଲାନି ତିନି ବର୍ଷ କାଛୁ ହେଲା ମାନେ କାଛୁରେ କାଛୁରେ ଆଉ ସ୍କୁଲ ଗଲାନି? ଆଚ୍ଛା, ଛୁଆ ଖାଲି ଭାରି କଟକଣା, ଭଲ ହେଲେ ଆସିବୁ ସ୍କୁଲକୁ, ନହେଲେ ସ୍କୁଲ ମାଟି ମାଡ଼ିବୁନି। ଡିଆଁ ରୋଗ ଥିଲା ତ ଏଇକା କଣ ସେ ଯୁଗ ଆଉ ଅଛି? ଭାଗ୍ୟ ଖରାପ ଆଉ କଣ? ଭାଗ୍ୟ ଖରାପ ବାପ ବାଧିଗଲା ମେଡିସିନ ବୋଧେ ସେ ଭଲ ବାହାରି ନଥିଲା। ଖାଇବ ତା ସାଙ୍ଗରେ ଲିମ୍ବ ଛେଲିରେ ଯୋଉ ଘଷିବେ ଏଇପଟେ କାଛୁଟା କହିଦେବ, ଯଦି ପାସ୍ କରିଗଲା ମୁଁ ଗନ୍ଧେଇବ। ଆଚ୍ଛା ଭାଇ ଗନ୍ଧେଇବନି? ହଁ ଗନ୍ଧେଇବ। ଆଉ ମା ତୁ କଣ ମନ ଦୁଃଖ କରୁଛୁ ଯେ ବୁଦ୍ଧିଆ ପାଠ ପଢ଼ିଲାନି? ଏଇନା ବୁଦ୍ଧିଆ ପାଇଁ ଏଇନା ହଜାର ହଜାର ଟଙ୍କା ହାତରେ କଣ ଦଉଛି, ଆଉ ଗୋଟେ ପାଠ ପଢୁଆ ବ୍ୟକ୍ତି ଇଞ୍ଜିନିୟର ହେଇ ସେ ଘରେ ବହିଛି କଣ ବୁଦ୍ଧିଆ ଠିକ ନା ନାହିଁ? ସିଏ କଥା ମା, ସିଏ ଥିଲା କୋଉ ଯୁଗ ଏଇନା ମୂର୍ଖ ଲୋକ ବି ବୁଦ୍ଧିଆ ବା କହୁଥିଲା, କହିଲେ ଭାଉ ଯୋଗୁ ପାନ ଖୋଇକିରି ମତେ ଶିଖେଇଲେ ପାଠ। ବୁଦ୍ଧିଆ ଉପରେ ମାଡ଼ ହୋଇନି କେବେ? ନା, ସିଏ ତ ଯେତିକି ଏଇନା ଜାଣିଛି ପାଠ ତାର କର୍ମ ଚଳିକିରି ବଢୁଛି ଆହୁରି ଆଉ 47, 48, 40, 39, 40 ଆଉ ନା କ'ଣ 47, 48, 39, 40 ନାଇଁ ନାଇଁ 47, 48, 39, 40 ଗଣ ହୁଣ୍ଡାଇ ଏସବୁ ଭାବରେ ଗାଉଛନ୍ତି ଆଉ ଇଏ ଟିକେ ଅନ୍ୟ ମନସ୍କ ହେଉଛି, ତା ମନଟା ସ୍ଥିର ନାହିଁ ଆଉ ଖାଲି ଫୋନ୍ ଉପରେ ଫୋନ୍। ଆଉ ଇଏ ଗୀତ ଗାଇବ କ'ଣ? ରାହତ ପାଉନି ତୁ, ସେ ଆମର ଆଙ୍କରିଂ କର ବା, ବୁଝିଲେ ସାରେ ଆଙ୍କରିଂ କରୁ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ହଉ ମୁଁ ଲେଖିଦେବି ଭଲକିରି ବନେଇଛୁ ନାଇଁ, ତାକୁ କହିବୁ ଆଉ ପଢ଼ିବୁ ଆଉ ଲେଖିଦେବା। ହଉ ବୁଧ ଭାଇ, ଆମେ ଚାଲୁ ଅଣ୍ଡା ଫଣ୍ଡା ଦୁଇଟା ଖଣ୍ଡେ ପଠେଇବୁ ଆଉ ହେଲା। ଭଲ ଝୋଳ ଘରଣୀ କରିଥିଲି, ପୁଣି କଣ ବଟାବଟି କଲେଣି? ତାଙ୍କର ସବୁ ଭଲ, କିନ୍ତୁ ତମକୁ ଆଗକୁ ଭଲ ଦେଖାଯିବ, ବୁଝିଲେ? ପଡ଼େ ଥିଲେ ଭଲ ଦେଖାଯିବ, ଯେତେବେଳେ ତାଟିଆରେ ଦେବେ ତଥାପି ଭଲ ଦେଖାଯିବ। ସେ ଝୋଳଟାକୁ ଯେତେବେଳେ ତମେ ଭାତରେ ଢାଳିବ, ମସଲା ଅଲଗା
ପାଣି ଅଲଗା ମିଛ କଥା ଗୁଡା ତମେ କହୁଛ ଏଗୁଡା ଭଲ ନାହିଁ ହଉ ଆମେ ଅପେକ୍ଷା କଲୁ ହେଲା ଦିଟା ଖଣ୍ଡେ ଅଣ୍ଡା ଦିଟା ଖଣ୍ଡେ ପଠାଇବା ଉପରେ କାମ ହେଲାନି କହିଲେନି ଲାଷ୍ଟ ଅଫ୍ ଲାଷ୍ଟ ବଲ୍ ଭାଇ ମିଳିଲାନି ପୁଣି ଯିବୁ ବଲ୍ ଆଣିବାକୁ ଶୀତ ନା ଇଏ ଯିବେ ତାଙ୍କ ଦେଖିକିରି ରଙ୍ଗ ଆଣିବେ ନା ପେପ୍ସି ଆଣିବେ ପେପ୍ସି ବି ଆଣିବେ ତାଙ୍କର ପର୍ସନାଲ ଚଏସ୍ ନା ଆଉ ଛୁଆଙ୍କର ସିଏ ଆଉ କ'ଣ ଭାବୁଛି ଆମ ବେଳ ଅଛି ଆଉ ହରିଶାଉ ଅମଳ ନାହିଁ ବୁବୁଶାଉ ଅମଳ ଚାଲିଛି ଡିଜିଟାଲ ଯୁଗ ଚାଲିଛି ସେ ଦେଖିବେ ଚଏସ୍ କରିବେ ତାଙ୍କର ମୁଁ ଆଣୁଥିବି ପୁଅ ଭଲ ବାଡ଼ୁଛି କହୁଛ ମୋ ପୁଅ ବୋଲିଂ କରିବ ଦେଖାଯାଉ ନା ଇଏ ଭଲ ପକଉଛି ଜୋରସୋର ନା ଲାଗିକିରି ସାଇ ପୁରା ବୋଲିଂ ଦେଖାଯାଉ ମ୍ୟାଚ୍ ହବ ମ୍ୟାଚ୍ ସାନୁ ଲିଟିଲି ଗଣ୍ଠି ଆଉ ହଉ ଚାଲ ପରସ ବି ଭଲ ଖେଳ ହଉ ଚାଲ।